ଗୋପବନ୍ଧୁ ଦାସ ଶୋକାଶ୍ରୁ। ମଣିଷ ପରି ମଣିଷଟାଏ ପଡ଼ିଲା ଦେଶୁ ଖସିରେ, କିଏ ଭାଳିବ ଦେଶର କଥା ନିଭୃତରେ ବସିରେ। କାଙ୍ଗାଳ ମୋ ଦେଶର ସେହୁ ଥିଲା ଦୀନ ବାନ୍ଧବ, ଦମ୍ଭ ଧରି କଥା କହିବା ତାଠାରେ ଥିଲା ସମ୍ଭବ। ସୁନାର କାଠି ଶରୀରେ ତାର ଥିଲା ମହାଶକ୍ତିରେ, ଦେଖିଲେ ମନେ ଆସୁଥିଲା ଆପେ ସ୍ନେହ ଭକ୍ତିରେ। ବ୍ରାହ୍ମଣର ତେଜ ତାର ଦେହେ ଥିଲା ପୁରୀରେ, ସଭାରେ ତାର କଥା ଶୁଣିଲେ ମଥା ଯାଏ ଘୂରିରେ। ହୃଦୟ ତାର ହେମତ୍ ଥିଲା, ଜୀବନ ଥିଲା ବିଶ୍ୱାସ। ଲୋହି ଜୀବନ ଦାବୀ ବୁଝିଥିଲା ସେ, ବରିଲା କାରାକଷଣ। ହସି ହସି ସହିଛି ସେହୁ କ୍ଷୁଦ୍ର ଚେତା ଧର୍ଷଣ। ସେଥିପାଇଁ ମନେ ଦିନେ ଶୋଚନା ନାହିଁ କରିରେ, ଦେଶ ମାତୃକା ସ୍ୱଦେଶ ହୋ ଦେଲା ଆତ୍ମବଳୀରେ। ଚେତନାର ନବୀନ ଧାରା ବୁହାଇଥିଲା ଦେଶରେ, ଦ୍ୱାରେ ଦ୍ୱାରେ ଘୂରିଲା ସେ ସନ୍ନ୍ୟାସୀର ବେଶରେ। ଉପରେ ଭକ୍ତି ନିଚେ ସୁମତି କଲା ଜୀବନ ସମ୍ବଳ, କୁସୁମ କଲା ପାଷାଣ କାରା କଠିନ ଲୌହ ଶୃଙ୍ଖଳ। କଲମ ତାର ହାତେ ଥିଲା ମହାଶକ୍ତି ଉତ୍ସରେ, ଅଗ୍ନିବାଣ ବର୍ଷୁଥିଲା ଜୀବନ ମଣି ତୁଚ୍ଛରେ। ଜ୍ଞାନୀ ଥିଲା ମାନ ମହତ୍ତ୍ୱ ବୁଝୁଥିଲା ଜ୍ଞାନର, ଗୁଣୀ ଥିଲା ଗୁଣ ଦେଖି କରୁଥିଲା ଆଦର। କବି ଥିଲା ସ୍ରଷ୍ଟା ଥିଲା ଚିତ୍ରିଛି ନାନା ଚିତ୍ର ସେ, ପତିତର ଦୁର୍ବଳର ଥିଲା ପରମ ମିତ୍ର ସେ। ସ୍ନେହ ଭରାଟି କଥାଟି ତାର କରୁଣାର ଭରା ଚାହାଣି, ଦମ୍ଭ ଭରା ବାକ୍ୟ ତାର ହୋଇବ ଦେଶେ କାହାଣୀ। ଦୁର୍ଭିକ୍ଷରେ ବନ୍ୟା ବେଳେ ତା ଛବି ଦେଶ ନୟନେ, ଭାସିବ ତାର ନାମ ବୁଝିବେ ଲୋକେ ଅଶ୍ରୁ ବର୍ଷଣେ। ଗାନ୍ଧୀ ମହାରାଜାଙ୍କର ପଟ୍ଟ ଶିଷ ଉତ୍କଳେ, ଆହାରେ କାଳ ଅକାଳରେ ନେଲୁ ପ୍ରାଣ ବିଦରେ।